आगया हम पिला माने स्कूल जाई पड़नांथी रोबी से के मेडिकल पचिनि भी जाई पड़नांथी आपण थरे देखिने सर अनुमान करि परिबे हम कित्ते कष्ट में जइ छल हम महाकळपड़ा मा, रो को अंचल रो आपण कहउ चंति बग्गघण सर बग्गघण बग्गघण से को को पंचायत को पंचायत अंडर रे आछी सर कं सर बडन दुआ मु महाकळपड़ा को बुली छी से अंचल रो

দেখা পচাৰিব এই প্ৰশ্ন এই কষ্ট ভোগাৰ গা পকা ৰাস্তা কয় স্বপ্ন কোনে পকা ৰাস্তা দিয়ে নাই নিশ্চিত ভাৱে পাৰ্বতী ভাওণী আপোনাৰ নিশ্চিন্ত ৰহত আপোনাৰ ভৰসা কৰি কালি আপোনাৰ সমস্যা সমাধান হব ସମାଧା ସମସ୍ୟା ସମାଧାନ ହେବ କି ନହେବ ମୁଁ ଜାଣିନି କିନ୍ତୁ ପୂର୍ବରୁ ଯେମିତି କହିଛି ଏଇ ଯେଉଁ ଗଣତନ୍ତ୍ରର ବଡ଼ ଦାଣ୍ଡରେ ଆମେ ଆପଣଙ୍କ କଥାକୁ ବଡ଼ ପାର୍ଟିରେ ଉଠାଇବୁ ବଡ଼ ପାର୍ଟିରେ ଉଠେଇକି ଆପଣଙ୍କ ନିର୍ବାଚିତ ସରକାର ଆପଣଙ୍କର ନିର୍ବାଚିତ ଜନପ୍ରତିନିଧି ଗଣ ସେ ବିଧାୟକ ହୁଅନ୍ତୁ ବା ତୃଣମୂଳ ସ୍ତରର ଜନପ୍ରତିନିଧି ବା ଆପଣଙ୍କ ଅଞ୍ଚଳର ପ୍ରଶାସନ গোটিয়ে বড় কথা কুয়া কেন্দ্রাপড়া জেলাটা কেন্দ্রপড়া জেলা কু গোটে সময় যায় বিজুবাবু প্রতিনিধিত্ব করুলে যদি বিজুবাবুঙ্ স্বপ্ন সাকার হোচি দীর্ঘ ধরিকি যে ব্যবস্থা চলাউছেন বিজুবাবুঙ্ সে পার্বতী ভৌণী প্রশ্নর উত্তর দেবে না ଗଣମାଧ୍ୟମର ପ୍ରତିନିଧି ମୁଁ ପକ୍ଷ ନୁହେଁ ବା ବିପକ୍ଷ ନୁହେଁ କିନ୍ତୁ ଯଦି ସ୍ୱାଧୀନତାର ସାଢ଼େ ସାତ ଦଶନ୍ଧି ଧରିବା ପର୍ଯ୍ୟନ୍ତ ଗୋଟିଏ ସରକାର ନିର୍ଦ୍ଦନ୍ଦରେ ନିର୍ବିଘ୍ନରେ କୋଡ଼ିଏ ବର୍ଷ ଅତିକ୍ରାନ୍ତ କରିକି ପଚିଶ ବର୍ଷର ରାସ୍ତାରେ ଚାଲୁଥିବା ବେଳେ ଯଦି ମହାକାଳପଡ଼ା କେନ୍ଦ୍ରାପଡ଼ା ଜିଲ୍ଲାର गोटे गाँ को रास्ता पारुनी जड़े महिला जड़े कोहो भरा कंठरे दुख को नवेदन कर गणतंत्र सफल हो लोक प्रतिनिधित्व तो सफल हो नाही जो माने बड़ सरकारी बाबू जिला रो जिलार जिलापा पंचायती राज विभाग पर्यंत जो मैंने चलांट ସେମାନେ ଲଜ୍ଜିତ ଆଉ ଅପମାନିତ ହେବାର ଆବଶ୍ୟକତା ଅଛି ଯଦି ଗଣତନ୍ତ୍ରରେ ସମାଲୋଚନା ହେଉଛି ଗୋଟିଏ ରାସ୍ତା ଯେଉଁଥିରେ ବ୍ୟବସ୍ଥା ଚଲାଉଥିବା ଲୋକଙ୍କୁ ସିଧା ଆଣିବାକୁ ଆଣି ହେବ ଦର୍ଶକ ବନ୍ଧୁ ଯେଉଁ ଭଉଣୀ ଯେଉଁ କଥା କହିଲେ ଆମ ଦ୍ୱାରା କ'ଣ ହେଇପାରିବ ନପାରିବ ମୁଁ ଜାଣିନି ଆମ ଫୋରମ୍ରେ ଆସି କହିଛନ୍ତି ଆମେ ସିଧା ସିଧା ସେଇ ଗାଁକୁ ଯିବୁ କେନ୍ଦ୍ରାପଡ଼ାର ବିକାଶର ନକ୍ସା ସହିତ କେନ୍ଦ୍ରାପଡ଼ାର ପ୍ରାଚୁର୍ଯ୍ୟ ସହିତ କେନ୍ଦ୍ରାପଡ଼ାର ବେଳାଭୂମି ସହିତ କେନ୍ଦ୍ରାପଡ଼ାର ଜଙ୍ଗଲ ସମ୍ପଦ ସହିତ ଯୋଡ଼ି ହୋଇଥିବା ଲୋକଙ୍କର ଦୁର୍ଭାଗ୍ୟର ଚିତ୍ରକୁ କଡ଼ା ଗଣ୍ଡା କରି ହିସାବ କରିକି ଦେଖେଇବାର ପ୍ରତିଶ୍ରୁତି ମୁଁ ଦେଉଛି ପାର୍ବତୀ ଭଉଣୀ ମୁଁ ଗୋଟିଏ ଦିନ ଯେଉଁ ଆସୁଛି ମୁଁ ଏଠି ଜନଶୁଣାଣି କରିବାର ଲୋକ ନୁହେଁ ଲୋକଙ୍କ ସମସ୍ୟା ଶୁଣିକି ସମାଧାନ କରିବାର ଲୋକ ନୁହେଁ ମୁଁ ଆସୁଛି ଗୋଟିଏ ସପ୍ତାହରେ ମୁଁ ଯାହା କରିଛି ତାକୁ ହିସାବ ଦେବି ଏବଂ ଆପଣମାନେ ଯେଉଁ ପ୍ରଶ୍ନ ପଚାରିବେ ସମାଲୋଚନା କରିବେ ତାକୁ ଶୁଣିବି ଆଉ ତା'ର ଉତ୍ତର ମୁଁ ରଖିବି